ଯୋଉ ପୁଅ ଆଜ୍ଞା, ଯୋଉ ପୁଅ ଦିନେ କହୁଥିଲା, ଛୋଟ ହେଇଥିଲା କହୁଥିଲା, ମୋ ବାପା ଠାରୁ ଜ୍ଞାନୀ ଏ ଦୁନିଆରେ କେହି ନାହାନ୍ତି, ମୋ ବାପା ଠାରୁ ବିବେକବାନ ଏ ଦୁନିଆରେ କେହି ନାହାନ୍ତି, ମୋ ବାପା ଭଳି ବି କେହି ନାହାନ୍ତି। କିନ୍ତୁ ସେ ପୁଅ ଯେତେବେଳେ ବଡ଼ ହେଇଯାଏ, ସେ ପୁଅ ଯେତେବେଳେ ବଡ଼ ହେଇଯାଏ, କହେ ମୋ ବାପା ଠାରୁ ମୂର୍ଖ କେହି ନାହାନ୍ତି, ମୋ ବାପାର ଟିକେ ବୁଦ୍ଧି ସୁଦ୍ଧି ବି ନାହିଁ, ମୋ ବାପା ହେଉଛି ଅଜ୍ଞାନୀ, ମୋ ବାପା ହେଉଛି ବିବେକ ଶୂନ୍ୟ। ତେଣୁ ଆଜ୍ଞା, ଆଜିର ପିଲାଏ ବୁଝିପାରନ୍ତିନି ବୁଢ଼ା ବୁଢ଼ୀଙ୍କର ସ୍ଥିତି। ତାଙ୍କର ବି ଦିନେ ହେଇଯିବ ପୁଣି ଏଇଭଳି ପରିସ୍ଥିତି। କଳା ଚିକି ଚିକି ମୁଣ୍ଡବାଳ ଗୁଡ଼ା ଧଳା ହେଇଯିବ ଦିନେ। ଭଲ କରି କିଛି କଥା ଶୁଣିବନି, ଯନ୍ତ୍ର ଲାଗିଯିବ କାନେ। ଆଜି ସିନା ଗର୍ବ କରୁଛ, ଯେତେବେଳେ କେଶ ଶୂନ୍ୟ ହେଇ ଜହ୍ନ ପରି ମୁଣ୍ଡ ଗୋଲ ଦେଖା ଯାଉଥିବ, ନାକ ତଳ ନିଶ ମୁହଁର ଦାଢ଼ି ବି ପୁରା ଧଳା ହେଇଯିବ, ଆଖିର ପରଳ ପଡ଼ି ଯାଇଥିବ, ଚଷମା ଦେବନି କାମ, ଝାପ୍ସା ଝାପ୍ସା ଦେଖା ଯାଉଥିବ, ହେଇଯିବ ଦନ୍ତହୀନ। ନା ଏ କଳା ବାଳ ଥିବ, ନା ଏ କାନକୁ ଶୁଭୁଥିବ, ନା ଦାନ୍ତ ଥିବ। କାହା ପାଇଁ ଆଜ୍ଞା ଗର୍ବ? କ'ଣ ପାଇଁ ଆଜ୍ଞା ଗର୍ବ? କ'ଣ ପାଇଁ ଆଜ୍ଞା ଅହଙ୍କାର? କିଛି ଦିନ ରହିବା ଏ ସଂସାରରେ, ଭଲରେ ଗଣ୍ଡେ ଖାଇବା, ଭଲରେ ଖଣ୍ଡେ ପିନ୍ଧିବା ଦରକାର, ସେତିକି ଆଜ୍ଞା। ନଚେତ୍ ପ୍ରତି ମୁହୂର୍ତ୍ତ ଭଗବତ ଚିନ୍ତାରେ ଦିନ କାଟିବା ଦରକାର ଆଜ୍ଞା। ପ୍ରତି ମୁହୂର୍ତ୍ତ ଯଦି ଆମେ ଭଗବତ ଚିନ୍ତାରେ ଦିନ ନ କାଟିବା, ତାହେଲେ ଆମର ବି ଦିନେ ପରିସ୍ଥିତି ଆସିବ ଆଜ୍ଞା। ସେ ପରିସ୍ଥିତି ନିକଟତର ହେଇ ଆସିଲା। ବୁଢ଼ା ମଣିଷଟେ ଜୀବନ ତମାମ ରାମ ନାମ ଜପୁଥିଲା। ବାଲ୍ୟକାଳ ଠାରୁ ବୃଦ୍ଧ କାଳ ଯାଏ ଦୁଃଖ ହିଁ ଯେ ଭୋଗୁଥିଲା। ବୃଦ୍ଧ କାଳେ ଦୁଃଖ ସୀମା ଟପି ଯାଇ ବିଛଣାରେ ପଡ଼ିଗଲା। କେହି ଚାହିଁଲେନି, ସେଇଠାରେ ତାର ଝାଡ଼ା ପରିସ୍ରା ହେଲା। ସେହିପରି ସିଏ ନାମ ଜପୁଥାଏ, ସେବା କରିଦିଏ କିଏ? ଗଲାବେଳେ ସିଏ କୁନି ହାତଟିରେ ମୁଣ୍ଡକୁ ଆଉଁସି ଦିଏ। ବୁଢ଼ା ପଚାରିଲା, କିଏ ତୁ ଜାଣେ ନା, କାହିଁ ଏତେ ସେବା କରୁ? ନିଦ ହେଇଗଲେ ଜାଣି ମୁଁ ପାରେ ନା, ତୋ କାମଟା ହୁଏ ସୁରୁ। ଶୂନ୍ୟରୁ ଶବଦ ଶୁଣିଥିଲା ବୃଦ୍ଧ, ତୁ ମୋର ପରମ ଭକ୍ତ, ପ୍ରାରବ୍ଧ ତୋହର କାଟିବାକୁ ମୁହିଁ ପାଉଅଛୁ ଏତେ କଷ୍ଟ। ଜନ୍ମ ମରଣର ଚକ୍ରରେ ପଡ଼ି ତୁ ପ୍ରାରବ୍ଧରେ ହେଲୁ ଯୁକ୍ତ। ଏହି ଜନ୍ମରେ କଷ୍ଟ ଦେଇ ଦେଇ ଚାହୁଁଛି କରିବି ମୁକ୍ତ। ପ୍ରାରବ୍ଧ କର୍ମ ତ ଭୋଗିବାକୁ ହେବ ଜନ୍ମ ଜନ୍ମାନ୍ତର ଧରି। ସେଇ ପ୍ରାରବ୍ଧକୁ ହଟାଇବା ପାଇଁ କଷ୍ଟ ମୋର ରହିଛି ଜାରି। ତେଣୁ ଆଜ୍ଞା, ସମସ୍ତେ କଷ୍ଟ ଭୋଗ କରନ୍ତି, ମରିବା ସମୟରେ କଷ୍ଟ ଭୋଗ କରନ୍ତି, ଦୁଃଖ ଭୋଗ କରନ୍ତି। ଏସବୁ ଆଜ୍ଞା ପ୍ରାରବ୍ଧ। ପୂର୍ବ ଜନ୍ମର କର୍ମଫଳ ଯୋଗୁଁ ଏ ଜନ୍ମରେ ଆମେ ଦୁଃଖ କଷ୍ଟ ଭୋଗ କରନ୍ତି। କିନ୍ତୁ ଯେତେବେଳେ କଷ୍ଟ ଭୋଗୁଥାଉ ନା, ସେତେବେଳେ ଜଣେ କେହି ଆସି ଆମକୁ ଆଉଁସି ଦଉଥାଏ। ସେତେବେଳେ ଟିକେ ଉପଶମ ଲାଗେ, ଆମ ଶରୀରକୁ ଉପଶମ ଲାଗେ। ସେତେବେଳେ ଯେତେବେଳେ ପଚରାଯାଏ, ସ୍ୱପ୍ନରେ ଯେତେବେଳେ ପଚାରେ, ତୁ କିଏ ବାବା, କାହିଁକି ମୋତେ ଯେତେବେଳେ କଷ୍ଟ ହେଉଛି ସେତେବେଳେ ମୋତେ ଆଉଁସି ଦଉଛୁ? ନା, ମୁଁ ତୋ ପାଖରେ ସବୁବେଳେ ଅଛି, ତୋ କଷ୍ଟଟା ମୁଁ ସହିପାରୁନି, କ'ଣ କରିବି? କେବଳ ତୋ କର୍ମଫଳଟା ଭୋଗ କରୁଛୁ ବୋଲି ତତେ କଷ୍ଟ ଲାଗୁଛି। ସେ କଷ୍ଟରୁ ଟିକେ ଉପଶମ କରିବା ପାଇଁ ମୁଁ ତତେ ଆଉଁସି ଦଉଛି। ତେଣୁ ଭଗବାନ ସବୁବେଳେ ଭକ୍ତର ଚାରିପଟରେ ବୁଲୁଥାନ୍ତି, ଚାରିପଟରେ ସବୁବେଳେ ବୁଲୁଥାନ୍ତି। କେବଳ ଆମର ଧୈର୍ଯ୍ୟ ଟିକେ ଦରକାର ଆଜ୍ଞା। ଯଦି ଆମେ ଧୈର୍ଯ୍ୟ ନ ରଖିବା, ମଣିଷର ହେଉଛି ଗୋଟିଏ ଏକମାତ୍ର ଅସ୍ତ୍ର ହେଉଛି ଧୈର୍ଯ୍ୟ। ଗୋଟିଏ କଥା କହୁଛି ଆଜ୍ଞା। ଥରେ ଗୋଟେ ଗାଡ଼ିରେ କିଛି ମାର୍ବଲ ଲୋଡ଼ ହେଇକି ଆସୁଥିଲା। ଟ୍ରକରେ ଲୋଡ଼ ହେଇକି ଆସୁଛି, ତା ଭିତରେ ଗୋଟେ ମୂର୍ତ୍ତି ମାର୍ବଲ ଅଛି। ଚଟାଣ ମାର୍ବଲ ଏବଂ ମୂର୍ତ୍ତି ମାର୍ବଲ ଦି ଜଣ ଯାକ କଥା ହେଉଛନ୍ତି ବାଟରେ ଆସିଲା ବେଳେ। କହିଲେ, କାହିଁକି ଏତେ ବାଟ ଯିବା? ଏତେ ବାଟ ଯିବା ସମୟରେ ଟିକେ କଥାବାର୍ତ୍ତା ହେବା। ଠିକ ଅଛି। ତେଣୁ ମୂର୍ତ୍ତି ମାର୍ବଲ ବସିଛି ଏବଂ ଚଟାଣ ମାର୍ବଲ ଶୋଇଛି। ଚଟାଣ ମାର୍ବଲ ପଚାରୁଛି ମୂର୍ତ୍ତି ମାର୍ବଲକୁ, କହିଲା, ଆଚ୍ଛା ଭାଇ, ତୁ ଯୋଉ ଖାଦାନରୁ କଟା ହେଲୁ, ମୁଁ ତ ସେଇ ଖାଦାନରୁ କଟା ହେଲି। କହିଲା, ହଁ। କହିଲା, ଆଚ୍ଛା, ତତେ ଯିଏ କାଟିଲା, ମତେ ତ ସେଇ କାଟିଲା। କହିଲା, ହଁ। କହିଲା, ଆଚ୍ଛା, ତତେ ଯିଏ କିଣିଲା, ମତେ ତ ସେଇ କିଣିଲା। କହିଲା, ହଁ। କହିଲେ, ତୁ ଯୋଉ ଟ୍ରକରେ ଲୋଡ଼ ହେଇକି ଯାଉଛୁ, ମୁଁ ବି ସେଇ ଟ୍ରକରେ ଲୋଡ଼ ହେଇକି ଯାଉଛି। କହିଲେ, ହଁ। କହିଲେ, ତୁ ଯୋଉ ମନ୍ଦିରରେ ଲାଗିବୁ, ମୁଁ ତ ସେଇ ମନ୍ଦିରରେ ଲାଗିବି। କହିଲେ, ହଁ। କହିଲେ, ତାହେଲେ ତୁ କାହିଁକି ଦେବତା ହେଇକି ପୂଜା ପାଇଲୁ ସେ ମନ୍ଦିରରେ, ମୁଁ କାହିଁକି ଚଟାଣ ହେଇଗଲି, ମତେ କହ। ତୁ କାହିଁକି ଦେବତା ହେଇକି ସେ ଦେଉଳରେ ପୂଜା ପାଇବୁ? ତତେ ସମସ୍ତେ ଲୋକ ଆସି ମୁଣ୍ଡିଆ ମାରିବେ, କିନ୍ତୁ ମତେ ପାଦରେ ଦଳିକି ଯିବେ, ଦଳିକି ଆସିବେ, କାହିଁକି କହ? କହିଲେ, ଭାଇରେ, ତୋ ମୋ ଭିତରେ ବ୍ୟତିକ୍ରମ ଗୋଟିଏ। କହିଲେ, କ'ଣ ସେଇଟା? କହିଲେ, ସେଇଟା ହେଉଛି ଧୈର୍ଯ୍ୟ, ସେଇଟା ହେଉଛି ଧୈର୍ଯ୍ୟ। ମୋ ପାଖରେ ଯେତିକି ଧୈର୍ଯ୍ୟ ଅଛି, ତୋ ପାଖରେ ସେତିକି ନଥିଲା। କହିଲା, କେମିତି? କହିଲେ, ତୁ ଯେତେବେଳେ ଡିନାମାଇଟ୍ରେ ଫଟା ହେଲୁ, ସେତେବେଳେ କ'ଣ କଲୁ? ତୁ ଭାଙ୍ଗିକି ଚୁରମାର ହେଇଗଲୁ। ତାପରେ ତତେ ନେଇକି ଆସିଲେ, ଯେତେବେଳେ କାଟିଲେ, ନିହାଣ ହାତୁଡ଼ିରେ ଯେତେବେଳେ କାଟିଲେ, ତୁ ପୁଣି ଭାଙ୍ଗିଗଲୁ, ତୁ ପୁଣି ଭାଙ୍ଗିଗଲୁ। ତେଣୁ ତୁ ମୂର୍ତ୍ତି ହେବାର ଯୋଗ୍ୟ ହୋଇକି ରହିଲୁନି। କିନ୍ତୁ ମୁଁ କ'ଣ କରିଛି ଜାଣିଛୁ? କହିଲେ, କ'ଣ କଲ? କହିଲେ, ମୋତେ ଯେତେବେଳେ କଟା ମୁଁ ଯେତେବେଳେ କଟା ହେଲି, ନିହାଣ ହାତୁଡ଼ିରେ ମୋ ନାକ ବାଗେଇଲେ, ମୋ ହାତ ବାଗେଇଲେ, ମୋ ପାଟି ବାଗେଇଲେ, ମୋ ଦାନ୍ତ ବାଗେଇଲେ, ମୋ ନଖ ବାଗେଇଲେ, ସବୁ ତିଆରି କରିଗଲେ। ନିହାଣ ହାତୁଡ଼ିରେ ଯୋଉ ଚୋଟ ଖାଇଛି ମୁଁ, ଯେତେ ଚୋଟ ଖାଇଛି, କିନ୍ତୁ ଟିକିଏ ବି ଭାଙ୍ଗିଲିନି। ଯେତେ ମାଡ଼ ଖାଇଲି, ଟିକିଏ ବି ଭାଙ୍ଗିଲିନି। ଯଦି ଭାଙ୍ଗି ଯାଇଥାନ୍ତି, ତାହେଲେ ନଗ୍ନଂ ଭଗ୍ନଂ ନ ପୂଜୟେତ। ଭଙ୍ଗା ମୂର୍ତ୍ତି ଯଦି ଟିକିଏ ଖଣ୍ଡିଆ ହେଇଥିବ, ସିଏ ଆଉ ପୂଜା ହେବାର ଯୋଗ୍ୟ ନୁହଁ। ତେଣୁ ତୋରି ଭଳିଆ ମୁଁ ଚଟାଣ ହେଇଥାନ୍ତି, ତୋରି ଭଳିଆ ମୁଁ ଏଇଠି ପଡ଼ିଥାନ୍ତି, ମୋତେ ଲୋକ ଚଢ଼ିକି ଯାଇଥାନ୍ତି। କିନ୍ତୁ ମୋ ଭିତରେ ଧୈର୍ଯ୍ୟ ଥିଲା। ଯେତେ କୁଟିଲେ, ପିଟିଲେ, ଛେଚିଲେ, ମୁଁ ଭାଙ୍ଗିଲିନି। ସେଇଥିପାଇଁ ଆଜି ମୁଁ ଦେଉଳରେ ରହିକି ପୂଜା ପାଉଛି, ଆଉ ତୁ ଚଟାଣ ହେଇଯାଇଛି। ତେଣୁ ଆଜ୍ଞା, ପ୍ରଭୁଙ୍କ ନାମ ଜପ କରିବା, ପ୍ରତିଦିନ ସକାଳେ ସନ୍ଧ୍ୟା ପ୍ରଭୁଙ୍କୁ ଭଜନ କରିବା, ଦୁଃଖୀ ଦରିଦ୍ରକୁ ସାହାଯ୍ୟ କରିବା, ଏଇ ହେଉଛି ମଣିଷ ଜନ୍ମର କର୍ତ୍ତବ୍ୟ। ଯଦି ଆମେ ସେତିକି ନ କରିପାରିବା, କେବଳ ନିଜ କଥାରେ ରହିଯିବା, ମୁଁ କେମିତି ଭଲରେ ଖାଇବି, ମୁଁ କେମିତି ଭଲରେ ରହିବି, ମୁଁ କେମିତି ଉପରକୁ ଉଠିବି, ଏଇ ଚିନ୍ତାଧାରା। ପ୍ରଭୁ କହିଛନ୍ତି, ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦିଆହେଇଛି, ମଣିଷ ବୁଝିବାର ଶକ୍ତି ଅଛି, ବିଚାରଧାରା ଅଛି, ତେଣୁ ତାକୁ କରିବା। ନିଶ୍ଚିତ ଭାବରେ ଆଜ୍ଞା, ଆଜିର ଦିନ ସମସ୍ତଙ୍କ ପାଇଁ ଆସିବ। ଏଇ ଦିନଟି ସମସ୍ତଙ୍କ ପାଇଁ ଆସିବ।